ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ 12ଗୋଟି ରାଶିର ଶୁଭାଶୁଭ ବିଷୟରେ। ଆସନ୍ତୁ ଦେଖିବା ଆଜି 20 ତାରିଖ ମେ ମାସ 2024 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ, ବୃଷ ଦିନ 7, ସୋମବାର। ଆଜିର ତିଥି ହେଉଛି ଦ୍ୱାଦଶୀ ତିଥି। ଏଇ ଦ୍ୱାଦଶୀ ତିଥି ଦିବା 3ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ଅହରାତ୍ର ରହିବ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଦିବା 4ଟା 34 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଚନ୍ଦ୍ରମା କନ୍ୟା ରାଶିରେ ଦିବା 4ଟା 34 ମିନିଟ୍ ପର୍ଯ୍ୟନ୍ତ ରହିବେ। ଦିବା 4ଟା 34 ପରେ ଚନ୍ଦ୍ରମା ତୁଳା ରାଶିକି ଗୋଚର କରିବେ। ଆଜିର ଯୋଗ ହେଉଛି ସିଦ୍ଧି ଯୋଗ। ଆଜିର ଯୋଗ ହେଉଛି ସିଦ୍ଧି ଯୋଗ। ଏଇ ସିଦ୍ଧି ଯୋଗ ଦିନ 12ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର କରଣ ହେଉଛି ବାଳବ, ଦିବା 3ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ପ୍ରାତଃ 6ଟା 50ରୁ ସକାଳ 8ଟା 28 ମଧ୍ୟରେ ରହିବ। ଆଜିର ରାହୁକାଳ ପ୍ରାତଃ ବା ସକାଳ 6ଟା 50ରୁ ସକାଳ 8ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ରାହୁକାଳ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ଏବଂ କୌଣସି ଶୁଭ ସ୍ଥାନକୁ ଯାତ୍ରା କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 8ଟା 41ରୁ ଦିନ 10ଟା 25। ଆଉ ଗୋଟିଏ ଶୁଭ ସମୟ ଦିନ 11ଟା 43ରୁ ଦିନ 12ଟା 5। ଆଉ ଗୋଟିଏ ଶୁଭ ସମୟ ଦିନ 3ଟା 44ରୁ ଅପରାହ୍ନ 4ଟା 28 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 9ଟା 9ରୁ ରାତ୍ର 12ଟା 5 ମଧ୍ୟରେ ଅଛି। ଏଇ ଯେଉଁ ଶୁଭ ସମୟ ଅଛି, ଏଇ ଶୁଭ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଅସୁବିଧା କିଛି ହେବ ନାହିଁ। ଆଜି ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ ଦିନ 3ଟା 59 ପର୍ଯ୍ୟନ୍ତ। ଆଜି ସୂର୍ଯ୍ୟ ଉଦୟ ଠାରୁ ଦିନ 3ଟା 59 ମିନିଟ୍ ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁ ବରଣ କରିବେ, ତାଙ୍କୁ ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ଦ୍ୱାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଆପଣଙ୍କୁ ପୋଇ ଶାଗ ଏବଂ ବାଇଗଣକୁ ଖାଦ୍ୟ ରୂପେ ଖାଇବେ ନାହିଁ। ଆଜି ଯଦି ଆପଣ ପୋଇ ଶାଗ ଏବଂ ବାଇଗଣକୁ ଖାଦ୍ୟ ରୂପେ ଖାଇଲେ, ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି ମିଥୁନ ରାଶିର ଘାତବାର, ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଦିବା 4ଟା 34 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଆସନ୍ତୁ ଦେଖିବା 12ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ଦିନ ହେବ। ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଆର୍ଥିକ କ୍ଷେତ୍ର ମଧ୍ୟ ଭଲ ରହିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆଗରୁ ଯଦି କୌଣସି ଆପଣଙ୍କର କେସ୍ ବା ମାଲି ମକଦ୍ଦମା କୋର୍ଟରେ ବିଚାରାଧୀନ ଥାଏ, ତାର ରାୟ ଆଜି ଆପଣ ସପକ୍ଷରେ ଯିବ। ଆୟ ଭଲ ହେଲେ ମଧ୍ୟ ବ୍ୟୟର ଭାବ ବଢ଼ିପାରେ। ଏଣୁ ଆପଣ ଅର୍ଥକୁ ଜଗି ରଖି ଖର୍ଚ୍ଚ କରିବା ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ଅନାଥ ଆଶ୍ରମରେ ବା କୌଣସି ଛୋଟ ବାଳ ଆଶ୍ରମରେ ଗହମ, ଗୁଡ଼, ମହୁ ଦାନ କରନ୍ତୁ। ଛୋଟ ପିଲାଙ୍କୁ ହଉ ନହେଲେ ଅନାଥ ଆଶ୍ରମ ହଉ, ଗହମ, ଗୁଡ଼ ଏବଂ ମହୁ ଦାନ କରନ୍ତୁ। ଆଜି ଦିନରେ ଯାହା ରିଷ୍ଟ ଅଛି ଖଣ୍ଡନ ନେଇ ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନର ଅସନ୍ତୋଷ, ବିବ୍ରତ ଦେଖାଦେବ। କଠିନ ପରିଶ୍ରମ କରି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ନାହିଁ। ଧନ ବ୍ୟୟର ଭାବ ବଢ଼ିପାରେ। ଯେଉଁ ବୃଷ ରାଶିର ଯେଉଁ ଯୁବକ ଯୁବତୀମାନେ ଲଭ୍ ମ୍ୟାଟରରେ ସମ୍ପୃକ୍ତ ଥିବେ, ତାଙ୍କ ଭିତରେ ମତାନ୍ତର, ବିବାଦ ଦେଖାଦେବ। ଆଜି ଆପଣ ଖାଦ୍ୟ ଖାଇବାରେ ଅବହେଳା କରିବେ ନାହିଁ ବା ଖାଦ୍ୟ ଖାଇବାରେ ଆପଣ ଆଜି ଯତ୍ନବାନ ହେବେ, କାରଣ ପେଟଜନିତ ରୋଗ ଦେଖାଦେଇପାରେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେଉଥିବା ହେତୁ ଶୁଭ କାର୍ଯ୍ୟ କରିବେ ନାହିଁ, କୌଣସି ନୂତନ ବେପାର କରିବେ ନାହିଁ। ଜଗି ରଖି ଆଜି ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ 7 ଗୋଟି ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ମନକୁ ଦୃଢ଼ କରି କାର୍ଯ୍ୟ କ୍ଷେତ୍ରରେ ଅଗ୍ରସର ହେବେ। ଆଜି ଆପଣ ଆତ୍ମନିର୍ଭରଶୀଳ ହେବେ। ନିଜର ପରିବାର ଓ ସଦସ୍ୟଙ୍କ ସହିତ ସମୟ କାଟିବେ। କିଛି ଶୌକିନ ଜିନିଷ ଗୃହକୁ ଆଜି କ୍ରୟ କରି ଆଣିବେ। ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣ ରହିବ। ଦିନଟି ଆଜି ମଧ୍ୟମ ଧରଣ କଟିବ, କାରଣ ଆଜି ଆପଣଙ୍କର ଘାତବାର ହେତୁ ସବୁ କାମ ହେବ, କେଉଁ ବିଳମ୍ବରେ ହେବ। ଆପଣ ଯେତେ କାମ କରିବେ ନିଜେ ସଠିକ୍ ରୂପେ ଅନୁକରଣ କରିବେ। ଜଗି ରଖି ଆଜି ଦିନଟିକୁ ଅତିବାହିତ କରନ୍ତୁ, କାରଣ ଘାତବାର ହେତୁ ବେଳେବେଳେ କୌଣସି କାର୍ଯ୍ୟରେ ବିଘ୍ନ ସୃଷ୍ଟି ହୋଇପାରେ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କ ପାଦପଦ୍ମରେ ନିଜକୁ ଶରଣାପନ୍ନ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କର ଯଶ, ମାନ, ସମ୍ମାନ ବଢ଼ିବ। ନୂତନ ବସ୍ତ୍ର ଅଳଙ୍କାର ଆଜି ଆପଣ କ୍ରୟ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। କର୍କଟ ରାଶିର ଯଦି କୌଣସି ଯୁବକ ଯୁବତୀ ଲଭ୍ ମ୍ୟାଟର ସମ୍ପୃକ୍ତ ଥିବେ, ଆଶାନୁରୂପତା ସଫଳତା ପାଇବେ। ଜନସମ୍ପର୍କ ବଢ଼ିବ, ଭାଗ୍ୟରେ ବୃଦ୍ଧି ହେବ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ମାଆଙ୍କ ପାଖରେ ସମୟ ଅତିବାହିତ କରନ୍ତୁ, ଦେଖିବେ ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରିବାର ଏବଂ ଧନ ରୋଜଗାରରେ ସମୟ କାଟିବେ। ଆଜି ଆପଣ ଧନ ରୋଜଗାର ଏବଂ ପରିବାର ପାଇଁ ସମୟଟି ପୁରା ଆଜି ଆପଣଙ୍କର ଅତିବାହିତ ହୋଇଯିବ। ଆଜି ଆପଣ ମାନସିକ ଶାନ୍ତି ପାଇବେ, ଉତ୍ତମ ଭୋଜନର ସୁଖ ମିଳିବ। ଆଜି ଆପଣ କଥାବାର୍ତ୍ତା ନିୟନ୍ତ୍ରଣ ରଖିବା ଜରୁରୀ। କାହାକୁ ଆଜି କଟୁ କଥା କହିବେ ନାହିଁ। କଥାବାର୍ତ୍ତା କଲାବେଳେ କଥାବାର୍ତ୍ତା ଉପରେ ଧ୍ୟାନ ଦେବା ଜରୁରୀ। ଆଜି ଆପଣ ଦିନଟି ମଧ୍ୟମ ଧରଣ ଫଳଦାୟକ ହେବ। ଆଜି ଅଯଥା କଥାରେ ମୁଣ୍ଡ ପୁରେଇବେ ନାହିଁ। ନିଜ ଯେତିକି ଆପଣ ଆଜି ନିଜ ପାଇଁ କରିବା କଥା ସେତିକି କର୍ମ କରିବେ, ଅଯଥା କଥାରେ ମୁଣ୍ଡ ପୁରେଇବା ନାହିଁ। କାହା କଳିରେ ବା କାହା ଝଗଡ଼ାରେ ଆପଣ ବ୍ୟବହାରୀ ବି ହେବେ ନାହିଁ, କାରଣ ଅପମାନିତ ଯୋଗ, ଅପମାନିତ ଆପଣ ଆଜି ହୋଇପାରନ୍ତି। ଆଜି ଆପଣ ଦିନଟିକୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ କର୍ମକ୍ଷେତ୍ର ବା ବାଣିଜ୍ୟ କ୍ଷେତ୍ରରେ ମନ ନିବେଶ କରି ବହୁତ ଆଶାନୁରୂପକ ସୁଫଳ ପାଇବେ। ମନରେ ଆଳସ୍ୟ ଭାବ ଆଣିବେ ନାହିଁ, ସବୁ କାମ ଠିକ୍ ସମୟରେ ହିଁ କରିବେ। ଆର୍ଥିକ କ୍ଷେତ୍ର ଠିକ୍ ରହିବ, ବେପାର ବାଣିଜ୍ୟ ମଧ୍ୟ ବହୁତ ଭଲ ଠିକ୍ଠାକ୍ ରହିବ, ଶରୀର ନିରୋଗ ରହିବ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କ ପାଦପଦ୍ମ ନିଜକୁ ସମର୍ପଣ କରିଦିଅନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେଇ ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶରୀରରେ ସୁସ୍ଥତା ଅନୁଭବ କରିବେ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ବ୍ୟୟର ଭାବ ବଢ଼ିପାରେ। ଆୟ ଯେତିକି ହେବ ବ୍ୟୟଠାରୁ ନିଶ୍ଚୟ ବଢ଼ିବ, ଆୟଠାରୁ ବ୍ୟୟର ଭାବ ବଢ଼ିପାରେ। ଅର୍ଥ ଆସିଲେ ମଧ୍ୟ ଅର୍ଥ ରହିବ ନାହିଁ, କାରଣ ବ୍ୟୟର ଭାବ ବଢ଼ିପାରେ, ଆର୍ଥିକ ଅଭାବ ଦେଖାଦେବ। ଏଣୁ ପଇସାକୁ ଆଜି ଜଗି ରଖି ଖର୍ଚ୍ଚ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣ କଟିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଶ୍ଵେତ ପୁଷ୍ପ ଅର୍ପଣ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ପରିଶ୍ରମ କଲେ ମଧ୍ୟ ପରିଶ୍ରମର ଉପଯୁକ୍ତ ଫଳ ଠିକ୍ ଟାଇମ୍ରେ ଆପଣଙ୍କୁ ମିଳିବ ନାହିଁ, ଯାହାଫଳରେ ମନରେ ବିବ୍ରତ ଅଶାନ୍ତି ଦେଖାଦେବ, ଅଯଥା କଥାରେ ବିବାଦ ଦେଖାଦେବ। ଯେଉଁ କଥା ଆପଣଙ୍କର ଅଯଥା କଥାରେ ଆଜି ଆପଣ ବିବାଦ ଦେଖାଦେବେ। ଏଣୁ ଆପଣ କଥା କହିଲା ବେଳେ ଜଗି ରଖି କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କର କଥା ଆଜି ଆପଣ ଅନ୍ୟ ମନ ବା ଅନ୍ୟ ଲୋକଙ୍କୁ ବା ନିଜର ଲୋକଙ୍କୁ ଆଘାତ ଦେଇପାରେ। ବିଛାରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେଟା ଶୁଭଫଳ ନ ଦେଉଥିବା ହେତୁ ଆପଣ ଦିନଟିକୁ ଆଜି ଜଗି ରଖି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଛୋଟ ଛୋଟ ପିଲାଙ୍କୁ କିଛି ମିଠା ଜାତୀୟ ଖାଦ୍ୟ ବା କ୍ଷୀର ତିଆରି ଖାଦ୍ୟ ବା ଚକୋଲେଟ୍ ଦାନ କରନ୍ତୁ, ଦିନଟି ବହୁତ ଭଲରେ କଟିବ, ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସବୁ କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହକାରେ ପୂର୍ଣ୍ଣ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, କୌଣସି ଦୁଃସାହସିକ କାର୍ଯ୍ୟ କରି ଆଜି ସମାଜରେ ପ୍ରଶଂସିତ ହେବେ, ଚାକିରିରେ ପ୍ରମୋସନ୍ ହେବ, ପାରିବାରିକ ସୁଖ ଅତି ଉତ୍ତମ ରହିବ, ଧନ କ୍ଷେତ୍ରର ଅଭିବୃଦ୍ଧି ହେବ, ଦିନଟି ଆଜି ଆନନ୍ଦମୟରେ କଟିବ, ଆପଣ ଆଜି ଯଶସ୍ୱୀ ହେବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗୋମାତାଙ୍କୁ ଜଳପାନ କରାନ୍ତୁ, ଦେଖିବେ ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦେବତା କାର୍ଯ୍ୟରେ ମନୋନିବେଶ କରିପାରନ୍ତି। କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଧାର୍ମିକ କାର୍ଯ୍ୟରେ ଆପଣ ନିୟୋଜନ ହୋଇ ଆର୍ଥିକ ଲାଭ ମଧ୍ୟ ପାଇବେ। ନିଜର ଭାବନା ଆଜି ଈଶ୍ୱରୀୟ ପ୍ରେମ ବା ଭଗବତ ପ୍ରେମରେ ଆଜି ନିମଗ୍ନ ରହିବେ, ସଦ୍ଗୁରୁଙ୍କ କରୁଣା ବା କୃପା ଲାଭ କରିବେ। ଆଜି ଦିନଟି ମକର ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ପରିବାରରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ହେବ। ଛାତ୍ରଛାତ୍ରୀମାନଙ୍କ କର୍ତ୍ତୃତ୍ୱରେ ବା ଛାତ୍ରଛାତ୍ରୀମାନଙ୍କର ପ୍ରଶଂସାରେ ଆପଣ ଆଜି ଗର୍ବିତ ଅନୁଭବ କରିବେ। ପ୍ରାୟ ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ବହୁତ ଶୁଭ ଫଳ ଚନ୍ଦ୍ର ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ବାଟରେ ଚାଲି ଯାଉଥିବା ବାଟୋଇଙ୍କୁ ଜଳପାନ କରାନ୍ତୁ, ଦେଖିବେ ସବୁରିଷ୍ଟ ଖଣ୍ଡନ ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମନରେ ଚିନ୍ତା, ବ୍ୟାକୁଳତା, ଅଯଥା ଭୟ ମନରେ ଦେଖାଦେଇପାରେ। ଝଗଡ଼ା, ବିବାଦ, ମାନସିକ କ୍ଲେଶ, ମାନସିକ ଅବସାଦ ମଧ୍ୟ ଦେଖାଦେବ। ଅର୍ଥ ଆସିଲେ ମଧ୍ୟ ଶାରୀରିକ କଷ୍ଟ ଅନୁଭବ କରିବେ। ଥଣ୍ଡା, କାଶ, କଫଜନିତ ରୋଗ ଦେଖାଦେଇପାରେ। ଆଜି ଆପଣ କୌଣସି ମୂଲ୍ୟବାନ ଜିନିଷକୁ ହଜେଇ ଦେଇପାରନ୍ତି। ଆଜି ଦିନଟି ଆପଣ ସତର୍କର ସହିତ ଜଗି ରଖି ଚାଲନ୍ତୁ। ସବୁ ଜିନିଷପତ୍ର ଉପରେ ନଜର ରଖନ୍ତୁ, ପ୍ରାୟ ଆପଣ ଜଗି ରଖି ଚାଲନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ 27 ଥର, ସବୁରିଷ୍ଟ ଖଣ୍ଡନ ହେବ, ସବୁ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜି ନୂତନ ବେପାର ବାଣିଜ୍ୟରେ ଲାଭବାନ ହେବେ। ମିତ୍ରଙ୍କଠାରୁ ସହଯୋଗ ପ୍ରାପ୍ତ କରିବେ। ଧନର ଆଗମନ ହେବ, ମନ ପ୍ରଫୁଲ୍ଲିତ ରହିବ, ଆୟ ବହୁତ ଭଲ ରହିବ। ଆଜି ଆପଣ କୌଣସି ସୌଖିନ ଜିନିଷ, ଯାନବାହନ, ନୂତନ ଅଳଙ୍କାର, ନୂତନ ପ୍ରସାଧନିକ ସାମଗ୍ରୀ ବା କୌଣସି ସୁନ୍ଦର ଜିନିଷ ଆଜି ଆପଣ ଘରକୁ କ୍ରୟ କରି ଆଣିପାରନ୍ତି। ଏଣୁ ଆପଣ ଆୟଭାବକୁ ଦେଖିକି ଖର୍ଚ୍ଚ କରିବେ, ନଚେତ ଅର୍ଥର ଅଭାବ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ର ସହିତ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସମାଜରେ ବଞ୍ଚୁଛେ, ବଞ୍ଚିବା ପାଇଁ କିଛି ବ୍ୟବସାୟ କରୁଛେ ବା ଛୋଟକାଟିଆ କିଛି ଫ୍ୟାକ୍ଟ୍ରି ବା କମ୍ପାନୀ ତିଆରି କରୁଛେ, ବେଳେବେଳେ ଦେଖାଯାଉଛି ଆମେ ହୋଟେଲ ହେଉ, ଢାବା ହେଉ, ରେଷ୍ଟୁରାଣ୍ଟ ହେଉ ବା ଛୋଟକାଟିଆ କମ୍ପାନୀ ହେଉ ବା କୌଣସି ଗୋଟେ ଉଦ୍ୟୋଗୀୟ ଟାଇପ୍ର ବା କମ୍ପାନୀ ଟାଇପ୍ର କରି ଲୋକ ଲଗେଇ ଖଟଉଛେ, କର୍ମଚାରୀ ରଖୁଛେ, ବା ହୋଟେଲ ହେଉ ତା ଦେହରେ କର୍ମଚାରୀ ରଖୁଛେ, ବା ଦୋକାନ ହେଉ ତା ଦେହରେ କର୍ମଚାରୀ ରଖୁଛେ। ବେଳେବେଳେ ଦେଖାଯାଉଛି ସେ କର୍ମଚାରୀ ପ୍ରାୟ ଠିକ୍ ରୁହନ୍ତିନି, କିଏ ମାସେ ରହେ, କିଏ 15 ଦିନ ରୁହେ, କିଏ 8 ଦିନ ରହେ ପଳାନ୍ତି, ଯାହାଫଳରେ ଆମର ଦୋକାନଟି ବନ୍ଦ ହେଇଯାଏ। ପୁଣି ଗୋଟିଏ ନୂଆ କର୍ମଚାରୀ ହେଲେ ଦୋକାନଟି ଚାଲେ। ଏଇ ଯେଉଁ ଆପଣ ବ୍ୟବସାୟୀ ବା କମ୍ପାନୀରେ ବାରମ୍ବାର କର୍ମଚାରୀ ଆପଣଙ୍କୁ ହଇରାଣ କରୁଛନ୍ତି, ରହୁନାହାନ୍ତି, ତାର ଗୋଟେ ସ୍ଥାୟୀ ପ୍ରତିକାର ମୁଁ ଆପଣଙ୍କୁ ଆଜି କହୁଛି। ଦେଖିବେ ଏଇଟା କରନ୍ତୁ, ଆପଣ ବେପାରରେ ଯେଉଁ କର୍ମଚାରୀ ରହିବ ତୁମ ଦୋକାନ ଭାଙ୍ଗିଲା ପର୍ଯ୍ୟନ୍ତ ସେ ରହିବ, କେବେ ବି ଯିବ ନାହିଁ ଆପଣ ବେପାର ବା ବିଜନେସ୍ ସ୍ଥଳ ଛାଡ଼ିକି। ଆପଣ ଯେତେବେଳେ ଘରୁ ଦୋକାନକୁ ବା କମ୍ପାନୀକି ଆସୁଛନ୍ତି, ବାଟରେ ଆସିଲା ବେଳେ ଯଦି କୌଣସି ଲୁହା କଣ୍ଟା ଆପଣଙ୍କ ରାସ୍ତାରେ ଆପଣଙ୍କ ନଜରରେ ପଡ଼ୁଛି, ସେ କଣ୍ଟା ଟିକେ ଆଣନ୍ତୁ, ଉଠେଇକିରି ଆଣି ଦୋକାନକୁ ଆସନ୍ତୁ। ଆସିଲା ପରେ ଆମର ମଇଁଷିଙ୍କ ମୂତ୍ରରେ ସେ କଣ୍ଟାଟିକୁ 15 ମିନିଟ୍ ଭିଜାନ୍ତୁ, 15 ମିନିଟ୍ ଗୋଟେ ଜାଗାରେ ରଖିବେ। ତାପରେ ସେ କଣ୍ଟାଟିକୁ କାଢ଼ି ଗଙ୍ଗା ଜଳରେ ଧୋଇବେ। ଗଙ୍ଗା ଜଳରେ ଧୋଇକିରି କର୍ମଚାରୀ ଯେଉଁ ରୁମ୍ରେ ରହୁଥିବେ ସେଇ ଘର ରୁମ୍ରେ ସେ କଣ୍ଟାଟିକୁ ବାଡ଼େଇ ଦେବେ। ଦେଖିବେ ଯେଉଁ କର୍ମଚାରୀ ଆପଣ ରଖିବେ, କମ୍ପାନୀ ହେଉ, ଅଫିସ୍ ହେଉ ବା ହୋଟେଲ ହେଉ, ସେ କର୍ମଚାରୀ ଆପଣଙ୍କ ଅଫିସ୍ ବା ଦୋକାନ ଭାଙ୍ଗିଲା ପର୍ଯ୍ୟନ୍ତ ରହିବ, ଜମା ଘର ମୁହଁ ଦେଖିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏ ପ୍ରତିକାର କରନ୍ତୁ, ଦେଖନ୍ତୁ ଆପଣଙ୍କ ବିଜନେସ୍ରେ କର୍ମଚାରୀର ଅଭାବ ରହିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର। ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।